ହାତ ଆଉ ଗୋଡ଼ ଲେଫ୍ଟ ସାଇଡ୍ର ଟୋଟାଲି। ଆଉ ଯେତେବେଳେ ମୋର ସାନ ଝିଅ, ସିଏ ଜଣେ ଘର ସାମ୍ନାରେ ଜଣେ ପିଲା ଗୋଟେ ରହୁଥିଲା, ହେଲେ ତାକୁ କହିଲା, "ଭାଇନା, ବାବାଙ୍କର ଦେହ ଭଲ ନାହିଁ ଆଉ ଗୋଟେ ହାତ ଗୋଟେ ଗୋଡ଼ ଗୋଟେ ଆସୁନାହିଁ" ବୋଲି। ସିଏ ମୋତେ ଦେଖିବାକୁ ଯେତେବେଳେ ଆସିଲା, ଆଉ ସେତେବେଳେ ସିଏ ମୋତେ ଦେଖିଲା ସାଙ୍ଗେ ସାଙ୍ଗେ, "ଭାଇନା, ଶୀଘ୍ର ମେଡିକାଲ ଯିବା" ବୋଲି ଯୋଉ ମୋତେ କହିଲେ। ଆଉ ଦୁଇ ଜଣ ପିଲାକୁ ଡାକିକି ନେଇକି ମୋତେ ବାଇକରେ ବସେଇକି କୁମଲିପୁଟ ମେଡିକାଲ ନେଲେ। ଆଉ ସେଇ ସମୟରେ ବି ଡକ୍ଟର ମୋତେ ସାଙ୍ଗେ ସାଙ୍ଗେ ଦେଖିକି ରେଫର କରିଦେଲା ଜୟପୁର। ଆଉ ଜୟପୁରରେ ମଧ୍ୟ ମୋତେ ସାଙ୍ଗେ ସାଙ୍ଗେ ଛୁଇଁଲେ ମଧ୍ୟ ନାହିଁ, ସାଙ୍ଗେ ସାଙ୍ଗେ ମୋତେ କୋରାପୁଟ ରେଫର କରିଦେଲେ। ଆଉ ଯେତେବେଳେ କୋରାପୁଟ ଗଲି, ଆଉ ସେ ଜାଗାରେ ସୁରେଶ ଭାଇ ମଧ୍ୟ ଜାଣିଛନ୍ତି ମୋତେ, ସେଦିନ ମୋତେ ଦେଖିବାକୁ ମଧ୍ୟ ଆସିଥିଲେ। ଟୋଟାଲି ମୋର ଡେଡ୍ ଅଫ୍ ହେଇକି ରହିଲା। କଥା ହଉଥିଲି, ସେ ସମୟରେ ଫାର୍ଷ୍ଟ ଷ୍ଟ୍ରୋକ୍ ମାରିଥିଲା, ଆଉ କଥା ହଉଥିଲି କିନ୍ତୁ ଚାଲି ବୁଲି ପାରୁନଥିଲି। ଜଣେ ଧରିଲେ ହିଁ ମୋତେ ନଉଥିଲେ ଆଉ ଯିବା ଆସିବା ହଉଥିଲି। ଆଉ ସେଇ ସମୟରେ ତାପରେ ଡକ୍ଟର ଟ୍ରିଟମେଣ୍ଟ କରିକି ଡକ୍ଟର କହିଲା କି ଆଉ ଏ ପେସେଣ୍ଟକୁ ଆଉ କିଛି କରିହବ ନାହିଁ, ଯେତେ ଦିନ ଘରେ ରହିବ ନେଇଯାଅ, ମେଡିସିନ ହିଁ ତାର କାମ ଅଛି, ଆଉ ଏଠି ରହିଲେ କେତେ ଦିନ ତମେ ଶୁଆଇକି ରଖିବ ବେଡରେ? 3 ଦିନ ହେଲା ପରେ ଡକ୍ଟର ଡିସଚାର୍ଜ କରିଦେଲା। ଡିସଚାର୍ଜ କରିଦେବାରୁ ମୋତେ ଘରେ ଧରିକି ପଳେଇ ଆସିଲେ। ମୁଁ ଆମ୍ବାଗଡ଼ା ରହୁଛି ବର୍ତ୍ତମାନ, ଆମ ଘର ହେଉଛି ଜାମୁଣ୍ଡା। ଆଉ ଯେତେବେଳେ ମା ଭାଇମାନେ ଆସିକି ମୋତେ ନେଇକି ଗଲେ ଜାମୁଣ୍ଡା, ଆଉ ସେ ସମୟରେ ବାପା ଡେଥ୍ ହେଇଯାଇଥିଲେ। ସେକେଣ୍ଡ ତାଙ୍କର ବାର୍ଷିକ ଥିଲା ଫେବୃଆରୀ 15 ତାରିଖ ଦିନ। ଆଉ ସେ ସମୟରେ ମୋତେ ସେକେଣ୍ଡ ଷ୍ଟ୍ରୋକ୍ ମାରିଲା, ଯୋଉଟାକି ସେ ମୁଁ ପୁରା ଡେଡ୍ ହେଇଗଲି ଆଉ ଟୋଟାଲି ମୋର କାମ ଦେଲା ନାହିଁ। ଆଉ ସେ ସମୟରେ ମଧ୍ୟ ମୋତେ ଟିକେ ନିଶ୍ୱାସ ଥିଲା ସେ ସମୟରେ। ଆଉ ମତେ ଗୋଟେ ଆମ୍ବୁଲାନ୍ସ ଡାକିକି ସାଙ୍ଗେ ସାଙ୍ଗେ ପୁଣି ଥରେ ମତେ ଜୟପୁର ନେଲେ। ଜୟପୁର ପୁଣି ରେଫର କରିଦେଲେ କୋରାପୁଟରେ। ଆଉ କୋରାପୁଟରେ ମଧ୍ୟ ସେଇ ପ୍ରକାର କିଛି ସମୟ ରହିଲା ପରେ ମତେ ହୋସ ଆସିଲା। ହୋସ ଆସିଲା ପରେ ମତେ ସେଇ 3 ଦିନ ପରେ ରଖିଲା ପରେ ପୁଣି ମତେ ଆହୁରି ଛାଡ଼ିଦେଲେ ଘରକୁ। ଆଉ ଘରକୁ ଆସିଲି। ଘରକୁ ଆସିଲା ପରେ ମୋର ସିଚୁଏସନ ବହୁତ ଖରାପ ହେଇଯାଇଥିଲା। ପୁରା କିଛି ନାହିଁ ମୋର, ସେମିତି ପରିସ୍ଥିତି ହେଇଯାଇଥିଲି ମୁଁ। ଆଉ ଚନ୍ଦ୍ର ଭାଇ ମଧ୍ୟ ସାମ୍ନାରେ ଅଛନ୍ତି, ତାଙ୍କେ ମଧ୍ୟ ଦେଖିଥିବେ ମତେ। ଆଉ ଜଣେ ଧରିଲେ, ଦି ଜଣ ଧରିଲେ ମୁଁ ଯିବା ଆସିବା ହଉଥିଲି। ଆଉ ଜଣେ ପରମେଶ୍ୱରଙ୍କ ଦାସ ଦ୍ୱାରା ଗୋଟେ ଭବିଷ୍ୟତବାଣୀ ହେଲା ମୋ ଜୀବନରେ କି ବିଜୟ 15 ଦିନ ମଧ୍ୟରେ ମରିଯିବ ବୋଲିକି। ଆଉ ସେ ଖବର ମୋର ସ୍ତ୍ରୀ ଯେତେବେଳେ ଶୁଣିଲେ, ଆଉ ତାଙ୍କୁ ବେଶୀ ଦୁଃଖ କରିକି ମତେ କହିଲେ, "ଏ ମା, ତମେ 15 ଦିନ ଭିତରେ ମରିଯିବ" ବୋଲିକି। ଆଉ ସେଇ ସମୟରେ ମୁଁ ପରମେଶ୍ୱରଙ୍କ ନିକଟରେ, ମୋ ରାତି 12ଟା ହେଇଥିଲା ସେଇ ସମୟରେ, ଆଉ ସ୍ୱାମୀ ସ୍ତ୍ରୀ ଉଠିକି ନାଇକି ମୁଁ ପ୍ରାର୍ଥନା କଲି। ସେକେଣ୍ଡ ଷ୍ଟ୍ରୋକ୍ ଯେତେବେଳେ ମତେ ହେଲା, ସେତେବେଳେ ମୋର ପାଟି ମଧ୍ୟ ପୁରା ବ୍ୟାଣ୍ଡ ହେଇଗଲା ଆଉ ମୁଁ କଥା ମଧ୍ୟ ହେଇପାରୁନଥିଲି। କଥା ହଉଥିଲି କିନ୍ତୁ ପୁରା ଲାଗି ଯାଉଥିଲା। ଆଉ ସେତେବେଳେ ମୁଁ ରାତି 12ଟା ବେଳେ ମୁଁ ପ୍ରାର୍ଥନା କଲି ମୋର ହୃଦୟ ସହିତ। ଆଉ ସେ ହିଜକିୟଙ୍କ ବିଷୟରେ ମତେ ମନେ ପଡ଼ିଲା ସେ ସମୟରେ। ଆଉ ପ୍ରଭୁ, ହିଜକିୟଙ୍କ ଜୀବନର ମଧ୍ୟ ତୁମେ ସାଂଘାତିକ ପୀଡ଼ା ଶୈତାନ ଆଣିଥିଲା, କିନ୍ତୁ ତାର ଆୟୁକୁ ମଧ୍ୟ ତୁମେ 15 ବର୍ଷ ବଢ଼ାଇଥିଲ ତୁମର ସେବା କାର୍ଯ୍ୟ କରିବା ପାଇଁ। ଆଉ ପ୍ରଭୁ, ମୋ ଜୀବନରେ ମଧ୍ୟ ତୁମେ 15 ବର୍ଷରୁ ଅଧିକ ବଢ଼ାଅ ଆଉ ମୁଁ ତୁମର ସେବା କରିବା ପାଇଁ ମୋ ବ୍ୟବହାର ମତେ ବ୍ୟବହାର କର। ମୋର ବହୁତ ଇଚ୍ଛା ତୁମର ସେବା କରିବା ପାଇଁ ବୋଲିକି ମୁଁ ଯେତେବେଳେ ରାତି 12ଟାରେ ମୁଁ ପ୍ରାର୍ଥନା କଲି, ଆଉ କିଛି ସମୟ ଶୋଇଲା ପରେ ମୋର ଲେଫ୍ଟ ହ୍ୟାଣ୍ଡରେ ଜଣେ ଆସିକି ଆଘାତ କଲା। Praise the Lord. ଆଘାତ କରିବାରୁ ମୋର ହାତ ହଲିବାକୁ ଆରମ୍ଭ କଲା Amen. ସେ ସମୟରେ। ଆଉ ତା ସକାଳରୁ ମୁଁ ଗୋଟେ ବାଡ଼ି ଧରିକି ନିଜେ ଉଠିଲି। ନିଜେ ବାଡ଼ି ଧରିକି, ଆପଣମାନେ ଜାଣିଥିବେ କି କିନ୍ତୁ ଜାମୁଣ୍ଡାରୁ ସେ ଛକ ଗୋଟେ ଅଛି, ଆମର ବକୁଗୁଡ଼ା ଛକ, ସେ ପର୍ଯ୍ୟନ୍ତ ମୁଁ ସକାଳରୁ ଗୋଟେ ଧୀରେ ଧୀରେ, ମୋ ସହିତ ଜଣେ ଦି ଜଣ ରହୁଥିଲେ, ଆଉ ଯାଉଥିଲି ମୁଁ ଏକଲା ଚାଲି ଚାଲି। ବାଡ଼ି ଗୋଟେ ସାହାରା ଥିଲା ସେ ସମୟରେ। ଯୋଉ ଲୋକ ସାହାରା ଥିଲା, ସେଟା ସାଇଡ୍ ହେଇଗଲେ ଗୋଟେ ବାଡ଼ି ଗୋଟେ ସାହାରା ହେଲା ମୋ ଜୀବନରେ। ଆଉ ସେ ବାଡ଼ିରୁ ମୁଁ ଯିବା ଆସିବା କରୁଥିଲି। ଆଉ ଏମିତି ପରମେଶ୍ୱରଙ୍କର ଦୟା ଅନୁଗ୍ରହ ଦ୍ୱାରା। ଆଉ ମୁଁ କୌଣସି ଜାଗାରେ ମଧ୍ୟ ବାକ୍ୟ ପ୍ରଚାର ମଧ୍ୟ କରିନଥିଲି କି ଠିଆ ମଧ୍ୟ ହେଇନଥିଲି। ଆଉ ଆମର ଯୋଉ ପାଷ୍ଟର ଜଣେ ଥିଲେ, ଆଉ ତାଙ୍କେ କହିଲେ କି ବିଜୟ ଭାଇ, ଆଉ ତମେ ଗୁଡ୍ ଫ୍ରାଇଡେ ଦିନ ଯୋଉ ଆପଣଙ୍କର ପ୍ରଥମେ ଗୋଟେ ପ୍ରଥମ ବାଣୀ ଆପଣ ପ୍ରଚାର କରନ୍ତୁ। ଆଉ ତାପରେ ମୁଁ ହାତ ଉଠେଇଥିଲି, ଠିକ ଅଛି ଭାଇ, ମୁଁ ପ୍ରଚାର କରିବି। କିନ୍ତୁ ମୋ ସମୟ ସେଇ ସମୟରେ ମୋର ପାଟି ମଧ୍ୟ କ୍ଲିୟର ହେଇନଥିଲା। ଧୀରେ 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 କ୍ଲିୟର ହଉଥିଲା। ମୁଁ ବାକ୍ୟ ବାଇବେଲ ପଢୁ ଧରୁଥିଲି, କିନ୍ତୁ ମୁଖ କ୍ଲିୟର ନଥିବାରୁ ମୁଁ ଅନ୍ତରରୁ ମୋ ବାଇବେଲକୁ ପଢୁଥିଲି। ଆଉ ମୁଁ ଅନ୍ତରର ହିଁ ଭିତର ରୁ ହିଁ ମୋ ପ୍ରାର୍ଥନା ସବୁବେଳେ ମୋ ଜୀବନରେ ଥିଲା, ଆଉ ପ୍ରଭୁ, ମୋତେ ଯଥାଶୀଘ୍ର ସୁସ୍ଥତା ଦିଅ, ଯଥାଶୀଘ୍ର ତୁମେ ମୋତେ ସୁସ୍ଥ ଦିଅ, ଆଉ ମୁଁ ତୁମର ପାଇଁ ମୁଁ ବ୍ୟବହାର ହେବି ବୋଲିକି ମୁଁ ଯେତେବେଳେ ପ୍ରାର୍ଥନାରେ ରହିଲି, ଆଉ ସେଇ ସମୟରେ ଯେଉଁଦିନ ମୋତେ ପ୍ରଥମ ବାଣୀ ଦିଆଗଲା, ଆଉ ସେଦିନ ପ୍ରଭୁ ମୋତେ ପୁଲପିଟ୍ରେ ଠିଆ କରାଇଲେ। ଆଉ ସେ ଦିନଠାରୁ ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବରେ ମୋ ମୁଖ ଦ୍ୱାରା କଥା ହେଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଅନେକ ଜାଗାରେ ମୁଁ ଯାଇକି ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ପ୍ରଚାର କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଡର ମଧ୍ୟ ଲାଗୁନାହିଁ। ତେଣୁ ଆପଣମାନେ ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମୁଁ ସମସନ ଭାଇକୁ ମଧ୍ୟ ମୁଁ କହୁଥିଲି କି ନଭେମ୍ବର ଆଡ଼କୁ ମୁଁ ଅର୍ଡିନେସନ ନେବାକୁ ଚାହେଁ ଭାଇ, କ'ଣ କରିବା ବୋଲିକି। ଆଉ ସାମସନ ଭାଇ ମଧ୍ୟ କହୁଥିଲେ କି କରିଦେବା, କରିବା ଚେଷ୍ଟା କରିବା ବୋଲିକି। ଆଉ ସେଟା ପାଇଁ ମୁଁ ପ୍ରାର୍ଥନା ଅଛି ଯେ ମୁଁ ସେ ବିଷୟରେ ମଧ୍ୟ ମୁଁ ପ୍ରିପେୟାର ହେବା ପାଇଁ। ଆଉ ଆପଣମାନଙ୍କର ସହଯୋଗ, ଆପଣଙ୍କ ପ୍ରାର୍ଥନା ଦ୍ୱାରା ଆମେ ମୁଁ ଆଗକୁ ବଢ଼ିବାକୁ ଇଚ୍ଛା କରେ, ପ୍ରଭୁଙ୍କର ସେବାରେ ଇଚ୍ଛା କରେ। ଆଉ ପ୍ରଭୁ ବର୍ତ୍ତମାନ ମୋତେ ବ୍ୟବହାର କରୁଅଛନ୍ତି। ପ୍ରଭୁ ଏ ସାକ୍ଷ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। Amen.